ବିପଦ କେତେବେଳେ ଆସିବ ତାହା କେହି ଜାଣିପାରନ୍ତି ନାହିଁ। ଚାଲୁ ଚାଲୁ ମଣିଷଙ୍କ ଜୀବନକୁ ମାଡ଼ି ଆସେ ବିପଦ। ଏହି ଯେମିତି ହଠାତ୍ ଏକ ଗାଡ଼ି ଆସିବାରୁ କେଇଟା ମୁହୂର୍ତ୍ତରେ ଦୁଇ ଜଣ ମହିଳାଙ୍କ ସହ ଜଣେ ନାବାଳକ ହୋଇପଡ଼ିଲେ ଗୁରୁତର। ବୌଦ୍ଧ ଜିଲ୍ଲା ହରଭଙ୍ଗା ବ୍ଲକ ଜନଗହଳିପୂର୍ଣ୍ଣ ପୁରୁଣା କଟକ ବଜାରରେ ଘଟିଛି ଏକ ଭୟଙ୍କର କାର୍ ଦୁର୍ଘଟଣା। ଦୁର୍ଘଟଣାରେ ଦୁଇ ମହିଳା ଓ ଏକ ନାବାଳକ ଗୁରୁତର ହୋଇପଡ଼ିଛନ୍ତି। ଗୁରୁତରଙ୍କୁ ପୁରୁଣା କଟକ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରାଯାଇଥିବା ବେଳେ ଏପଟେ ପୋଲିସ ପହଞ୍ଚି ତଦନ୍ତ ଜାରି ରଖିଛି। ସୂଚନା ଅନୁଯାୟୀ ଗତକାଲି ମଧ୍ୟାହ୍ନରେ ପୁରୁଣା କଟକ ବଜାରରେ ଥିବା ଏକ ଦୋକାନରୁ କାର୍ଟି ଷ୍ଟିକରିଂ କରି ଫେରିବା ସମୟରେ ନିକଟରେ ଥିବା ଏକ ସୁନା ଦୋକାନ ଭିତରକୁ ଭାରସାମ୍ୟ ହରାଇ ପଶି ଯାଇଥିଲା ଗାଡ଼ି। ଫଳରେ ସୁନା ଦୋକାନ ନିକଟରେ ଥିବା ଏକ ଜନସେବା କେନ୍ଦ୍ରକୁ କିଛି ମହିଳା ହିତାଧିକାରୀ KYC କରିବାକୁ ଆସିଥିବା ଦୁଇ ମହିଳା ଓ ଏକ ନାବାଳକକୁ ଗାଡ଼ି ଧକ୍କା ଦେଇଥିବାରୁ ତିନି ଜଣ ଗୁରୁତର ହୋଇଥିଲେ। ସ୍ଥାନୀୟ ଲୋକଙ୍କ ସହାୟତାରେ ଗୁରୁତରଙ୍କୁ ତୁରନ୍ତ ପୁରୁଣା କଟକ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଚିକିତ୍ସା ପାଇଁ ଭର୍ତ୍ତି କରାଯାଇଥିଲା। ଦୁର୍ଘଟଣା ଖବର ପାଇ ପୁରୁଣା କଟକ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଗାଡ଼ି ଜବତ କରିବା ସହିତ ଘଟଣାର ଅଧିକ ତଦନ୍ତ ଚଳାଇଥିବା ଜଣାପଡ଼ିଛି। ବୌଦ୍ଧରୁ ଶରତ ମୁଦୁଲିଙ୍କ ରିପୋର୍ଟ, ନିରପେକ୍ଷ।